ଆଗରୁ କେତେ ସୁନ୍ଦର ଥିଲା ନା? ଯେଉଁମାନେ 2000 ମସିହା ପୂର୍ବରୁ ଜନ୍ମ ହେଇଥିବେ, ସେମାନେ ଜାଣିଥିବେ, ଯେତେବେଳେ ଆମେ କ୍ରିକେଟ୍ ଖେଳିବା ପାଇଁ ଯାଉ, ସେତେବେଳେ ସମସ୍ତଙ୍କ ପାଖରୁ 2 ଟଙ୍କା, 5 ଟଙ୍କା ଲେଖା କଲେକ୍ଟ କରାଯାଏ ବଲ୍ କିଣିବା ପାଇଁ। ଗୋଟେ ବଲ୍ କିଣିବା ପାଇଁ ହେଲେ ସମସ୍ତଙ୍କ ପାଖରୁ 2 ଟଙ୍କା ନହେଲେ 5 ଟଙ୍କା କଲେକ୍ଟ କରାଯିବ। ସେତିକି ଦେବା ପାଇଁ ହେଲେ କିଏ ଦିଏ, କିଏ ଦିଏନି। ଯିଏ ନ ଦେବ, ତାକୁ ଆମେ କହିବୁ କି ନାଇଁ, ତୁ ଯଦି ନ ଦେଉଛୁ, ତୁ ଖେଳିବୁନି। ଏମିତି ସବୁ ଥିଲା। ବ୍ୟାଟ୍ ପାଇଁ କାଠରେ ବ୍ୟାଟ୍, କାଠ ପୁଣି କ'ଣ ଟଙ୍କା ଟଙ୍କାଟେ କଲେକ୍ଟ ହେବ, କାଠ କିଣାଯିବ, କାଠ କିଣି କାଠର ବ୍ୟାଟ୍ ବନାଯିବ, ନହେଲେ ନଡ଼ିଆ ବାଉଙ୍ଗାରେ। ଆଜି ଗୋଟେ ଦେଖ, ଆଜି ସମସ୍ତଙ୍କ ପାଖରେ ଏମିତି ସାମର୍ଥ୍ୟ ଅଛି, ମୁଁ ଚାହିଁଲେ 10ଟା ବଲ୍ କି ଯିଏ ବି ଚାହିଁବ 10ଟା ବ୍ୟାଟ୍, 10ଟା ବଲ୍ କିଣିପାରିବ। କିନ୍ତୁ ସେଭଳିଆ ନାହିଁ ଆଉ। ସେଭଳିଆ ଯେଉଁଭଳିଆ ଯେଉଁ ଖୁସି ଥିଲା, ଯେଉଁ ଅନୁଭବ ଥିଲା ସେତେବେଳେ, ଏବେ ସେସବୁ ଜିନିଷ ନାହିଁ। ସେତେବେଳେ ଆମକୁ ଲାଗେ ଆମ ପାଇଁ 5 ଟଙ୍କା ବହୁତ ଆଉ ସାଙ୍ଗମାନେ ସବୁ ଥାଆନ୍ତି। କିନ୍ତୁ ଏବେ ସାଙ୍ଗମାନେ କେହି ନାହାନ୍ତି ଗାଁରେ। ସବୁ ସାଙ୍ଗମାନେ ବାହାରକୁ ସବୁ ରୋଜଗାର ପାଇଁ ପଳେଇ ଯାଇଛନ୍ତି। କିନ୍ତୁ ଏବେ ଆମ ପାଖରେ ପଇସା ଥିଲେ ବି ସାଙ୍ଗମାନେ ନାହାନ୍ତି କ୍ରିକେଟ୍ ଖେଳିବା ପାଇଁ। ଠିକ୍ କହିଲି ନା?